ଯୋଗାସନ ସ୍ପୋର୍ଟସ୍ ଆସୋସିଏସନ୍ ଆନୁକୂଲ୍ୟରେ ଏବଂ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ସହଯୋଗରେ ତ୍ରିଦିବସୀୟ ଚତୁର୍ଥ ରାଜ୍ୟସ୍ତରୀୟ ଯୋଗାସନ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି ସ୍ଥାନୀୟ ତାଳବଣିଆ ଜଗନ୍ନାଥ ଷ୍ଟାଡିୟମ୍ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ अन्य मध्येपुटी कलेक्टर राकेश कुमार पण्डा जिल्ला क्रीडा संसद र पूर्वतन उपसभापति रमचन्द्र दास महापत्र सम्पादक रविशङ्कर प्रतिहारी रूपे जोग रूपमा जिल्ला क्रीडा अधिकारी चंदन कुमार साहू राज्य संपादक सम्पादक सरोजकान्त महापत्र कोषाध्यक्ष दिवाकर हरिचन्दन प्रमुख मंचासीन ले आत्मा सहित जोग जोग एक शारीरिक मानसिक आध्यात्मिक अभ्यास सुस्थ मनिष सुस्थ पर सुस्थ सम आवश्यकता ପ୍ରତିଯୋଗିତା ନିର୍ଦ୍ଦେଶକ ନିଖିଲ କୁମାର ଦୋଳାଇ ସ୍ଵାଗତ ଭାଷଣ ପ୍ରଦାନ କରିଥିଲେ ଉଦ୍ଘୋଷକ ଶ୍ୟାମ ପ୍ରକାଶ ସେନାପତି ମଞ୍ଚ ସଞ୍ଚାଳନ କରିଥିଲେ ଏହି ଅବସରରେ ପ୍ରତିଯୋଗୀଙ୍କ ଦ୍ୱାରା ଚିତାକର୍ଷକ ଯୋଗ ପ୍ରଦର୍ଶନ କରାଯାଇଥିଲା ପରିଚାଳନାରେ ଅନ୍ୟତମ ନିର୍ଦ୍ଦେଶକ ପ୍ରକାଶ କୁମାର ଗୋଛେ ଜୋରି ଭାବେ ଡକ୍ଟର ଆଲୋକ କୁମାର ସ୍ୱାଇଁ ମନୋଜ କୁମାର ମୁଖାର୍ଜୀ ଓ ରମା ବଲ୍ଲଭ ମହାପାତ୍ର ପରିଚାଳନା କରୁଛନ୍ତି ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଶହେ ପଚାଶ ଜଣ ପ୍ରତିଯୋଗୀ ଏବଂ ତିରିଶ ଜଣ ଅଫିସିଆଲ୍ ଯୋଗ ଦେଇଛନ୍ତି ଆସନ୍ତା ତିନି ତାରିଖ ଦିନ ଏହା ଉଦ୍ଯାପିତ ହେବାର କାର୍ଯ୍ୟକ୍ରମ ରହିଛି ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୟଇଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ